ଏ ରାଜନୀତି କ୍ଷେତ୍ରରେ କେତେବେଳେ କ'ଣ ହବ କହିନ ଦେଖୁଣୁ କାହିଁ ନଙ୍ଗଳା ଉଠ କିଛି ତ ସେମିତି ନିଷ୍ପତ୍ତି ହେଇନି। ହଁ ଆମ ସଭାପତି କହିଛନ୍ତି ଯେ ମେଣ୍ଟ ହବାର ସମ୍ଭାବନା ଅଛି। ବିଜେଡି ତରଫରୁ କହିଲେଣି ମେଣ୍ଟ ହବ ବୋଲି, ବିଜେଡି କହିଲେଣି ମେଣ୍ଟ ହବ ବୋଲି। ସିଏ ଆମ ସଭାପତି କହିସାରିଲେଣି ଆମର କୌଣସି ମେଣ୍ଟ ହବନି, ପୁଣି ଆପଣ ମେଣ୍ଟ କଥା କାହିଁ ପଚାରୁଛନ୍ତି? ଆଉ ସଭାପତି କହିଲେ ମେଣ୍ଟ ହବନି, ପୁଣି ମତେ କାହିଁ ପ୍ରଶ୍ନ ପଚାରୁଛ? କ'ଣ କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ପଚାରୁଛ? ଯଦି ସଭାପତି କହିଲେ ମେଣ୍ଟ ହବନି ହବନି, ମେଣ୍ଟ ତ ହବନି, ପୁଣି ଲାଭ କ୍ଷତି କାହିଁ ହିସାବକୁ ଦଉଛ? କ୍ଷତି ହେଲେ ହବ, ଲାଭ ହେଲେ ହବ। ଯଦି ମେଣ୍ଟ ହବନି ପୁଣି ଲାଭ କ୍ଷତି ହିସାବ କାହିଁ କରୁଛ? ବିଜେପି କି ହରାଇବା ପାଇଁ ମେଣ୍ଟ କି ଦଳ ଇଏର ଆବଶ୍ୟକତା ନାହିଁ, ଲୋକମତର ଆବଶ୍ୟକତା ଅଛି। ବିଜେପି ଯଦି ଭୁଲ କାମ କିଛି କରୁଛି ତାକୁ ଆମେ ଯଦି ଠିକ ଭାବରେ ଲୋକମାନଙ୍କ ପାଖରେ ଯୋଉ ଦଳ ପହଞ୍ଚେଇ ପାରିବ ଏବଂ ଯୋଉ ଦଳ ପ୍ରତି ଜନସାଧାରଣଙ୍କର ବିଶ୍ୱାସ ଆସିବ, ତା ନେତୃତ୍ୱ ପ୍ରତି ବିଶ୍ୱାସ ଆସିବ, ସେ ଦଳ ଜିତିବ। ବୋଲି ଆମ କର୍ମ ନେଇକି ଆମେ ଫଳ ପାଉନୁ, ଆମେ ସେମିତି କର୍ମ କରୁନୁ, ଫଳ ପାଉନୁ। କିନ୍ତୁ କିଛି ରାଜ୍ୟରେ ତ କଂଗ୍ରେସ ପୁଣି ପାଉଛି। ତେଣୁ ସେମିତି ତୁଳନାତ୍ମକ ଭାବରେ କୁହନି, ଆମ କର୍ମ ନେଇକି ଫଳ। ଆମେ ଯଦି କର୍ମ କରିବା ଫଳ ପାଇବା, କର୍ମ ନ କଲେ ଫଳ ପାଇବାନି।